ଏବେ ତ ମୁଁ ଆକ୍ଚୁଆଲି 2020ରେ ଆରୋପ ଭିଜିଲାନ୍ସର ଆରୋପରେ ଯେ ବାଲି ମାଫିଆ, ମଦ ମାଫିଆ, କ'ଣ ସେ ମରମ ମାଫିଆ, ବେଙ୍ଗ ମାଫିଆ, ସାପ ମାଫିଆର ମୁଁ ହେଡ଼୍ ଥିଲି ବୋଲି କହୁଥିଲି। ଆଜି ଡେଟ୍ରେ ତ କିଛି କରିପାରିଲିନି, ଏବେ କାହାକୁ ଧରିଛନ୍ତି ମୁଁ ଶୁଣିଲି। ସେଇଟା ଯଦି ସେ ଯଦି ଟିକିଏ ଏଲାଷ୍ଟିକ କରି ଖୋଲିଦେବେ ନା, ତାହିଁରେ ଦେଖିବ ଏମିତି କିଏ ନେ ଓଡ଼ିଶା ଆଡ଼ମିନିଷ୍ଟ୍ରେସନର ଆଉ ପଲିଟିସିଆନ କିଛି ଆଉ କିଛି ଏଜେଣ୍ଟ ସବୁ ଆ କଥା ଖୋଲି ହେଇଯିବ। ଖାଲି ମୁଖ୍ୟମନ୍ତ୍ରୀ ଯେଉଁ ଟ୍ରାନ୍ସପେରେନ୍ସି କହୁନାହାନ୍ତି, ସେ ଟ୍ରାନ୍ସପେରେଣ୍ଟା ସାର୍ ଖାଲି ଗଞ୍ଜାମ ଜିଲ୍ଲାରେ ଏଇଟା ଦେଖେଇ ଦିଅନ୍ତୁ ନା, ଯେଉଁଟାକୁ ଧରିଛନ୍ତି ସେ ପିଲାଟାକୁ ପଚାରିଲେ ବି କହିଦେବ ସେ କାହାକୁ କେତେ ଦେଉଛି ମାସକୁ, ମୋତେ ବି କେତେ ଦେଉଛି କହିଦେବ ନା। ସିଏ ଯେଉଁ ପିଲାଟାକୁ ଧରିଛନ୍ତି ସେ ପିଲାଟା କିଛି ଖରାପ ପିଲା ନୁହଁ, ବାଲି ମାଫିଆ ସିଏ କାହିଁ ହୁଏ ମାଫିଆ, ତାକୁ କିଏ ବନେଇଛି ତାଙ୍କୁ ଦେଖୁନ, ସେ ପିଲାଟାକୁ ତ ମୁଁ ବାନିଆ ବୋଲି ମୁଁ କହିବିନି। ଭାଇ ସିଏ ବାଲି କରିବାର ମୋ ପାଖକୁ 2001 ନା 2002ରେ ଆସିଥିଲା, 23 ବର୍ଷ ଭିତରେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ଥର ଆରେଷ୍ଟ ହେଇଛି। ସିଏ ବାଲି ମାଫିଆ, ବାଲି ମାଫିଆ ସିଏ ହେଇନି, ବାଲି ମାଫିଆକୁ ଯେଉଁମାନେ କରେଇଛନ୍ତି, ଯେଉଁ ପ୍ରଶାସନ ଅଧିକାରୀମାନେ କରେଇଛନ୍ତି, ତାକୁ ଟିକେ ଭଲରେ ଡାକିକି ପଚାରିଦେଲେ ନ୍ୟୁଟ୍ରାଲ ଲୋକ ସିଏ ସବୁ ସତ କଥା କହିଦେବ। ସେଇଟା ଆଲୋକ ବାବୁ ଭଲରେ ଅନୁସନ୍ଧାନ କରିକିରି ବାହାର କଲେ ଭଲ ହୁଅନ୍ତା। ଏଇଟା କିଛି ସମୟ ଛାଡ଼ିଦେବା ଟାଇମକୁ, ବିଣ୍ଟରଟା ପଡ଼ୁଛି, ପାଗଟା ଭଲ ହେଲେ ଦେଖିବା ତା କଥା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।